శైలి హసుచు లైలా పరిదేశుచు అఖిమి శైలి హసుచు లైలా పరిదేశుచు సత కహుచి రణ ఖావుచి పాగళ కరిచు మతె తు తోపై కి దిల్ ట మోర గుటుర్ గుటుర్ గు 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 ଯା ହଉ ଝିଅ ପିଲା କାମକୁ ଝିଅ ପିଲା ବାଟରେ କରିକି ତାହିଁରେ ନିଜ ଗୋଡରେ ଛିଡ଼ା ହବା ଗୋଟେ ଅଲଗା ନିଶା ନାଇଁ କି ଗୋଟେ ଜୋରଦାର ତାଳି ହେଇଛ ଘରେ ସବୁ କିଏ କିଏ ଅଛନ୍ତି ପୁଅ ଅଛି ଝିଅ ଅଛି ଆଉ ତମେ ତାଙ୍କେ କାମ କରୁଛନ୍ତି ଆଉ ପାସୁରୀ ଗଲ ଖାଲି ପୁଅ ଝିଅ କହିଦେଲ ଆଉ ଆପଣ ଆପଣ ତାଙ୍କେ କିଏ କରନ୍ତି ଆପଣ ଗୋଟେ ବଢିଆ ଗୀତ ଗାଇବାର ଗୋଟେ ଗୀତଟେ ଗାଇକି ଶୁଣନ୍ତି ତୁମେ ସ୍ୱର୍ଗ ମୋର ତୁମେ ଦେବତା ମୋର ତୁମେ ହିଁ ଶଙ୍ଖା ତୁମେ ହିଁ ସିନ୍ଦୁର ତୁମରି ପାଇଁ ଯାଉ ଗୋବିତି ଏଇ ଜୀବନ ମୋର ତମର ତାଙ୍କେ ନାଁ କିଣ ରାଜେନ୍ଦ୍ର ମହାରାଜ ରାଜେନ୍ଦ୍ର ତମେ ମୋ ଗୁଲୁ ଗୁଲୁ ଆଇ ଲଭ୍ ୟୁ କହିଲ କାମକୁ ଯାଇଛନ୍ତି କରିଦେବି ତମେ କୁହ ଏଇଠି ମୁଁ ସିଏ ଦେଖିଦେବି ରାଜେନ୍ଦ୍ର ତମେ ମୋର ଗୁଲୁ ଗୁଲୁ ଆଇ ଲଭ୍ ୟୁ ଭାଉଜ ଆଜି ଗୋଟେ ଗୀତ ଗାଇକି ଶୁଣ କୁହ ତମ ଟିକିଲଟା ବାହାରି ପଡିଲା କୁହ କାଇଁ ତମ କରୁଆ ଡାଲମା ହଉଛ ଟିକେ ଚିକେନ ତନ୍ଦୁରୀ ହଉନ ଆଜି ଦିନ କୋଉ ଦିନର ନା ଅଲଗା ଦିନ କ୍ଷଣ ଆଇଁଷ ଦିନ କି କଥା ଦେଖ ହଉ ଗାଉଛ ଗାଉଛ ପାଖେଇ ଆସୁଛି ଜାଗର ରାତି ଯିବି କପିଳ ସଜାଳିବି ବତୀ ପାଖେଇ ଆସୁଛି ଜାଗର ବତୀ ଯିବି କପିଳ ସଜାଳିବି ତି ଏବେଠୁ ହେଲାଣି ମନ ଚଞ୍ଚଳ ସଜେଇ ଦେ ବଉଳ ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ ତାଙ୍କ ନାଁ କଣ କୁନା ଆର ତମ ନା ପ୍ରମିଳା ପ୍ରମିଳା
ବୋଲେ ହାତ କାଟିକି ମେଖି ଦେଇଛ ଏତେ ଗୁଲୁ ଗୁଲୁ ଆସି ତମ ନାଁ ଲେଖିଛନ୍ତି ଏମିତି ପୁରା ଛାତିରେ ହାତରେ ଲେଖିଛି ତୋରି ନା ତାର କହିଲେ ମୋ ଇଜ୍ଜତ ମୋର ପଳେଇବ ମୁଁ ଗୋଟେ ଲେଖିବି ଯୋଉ କାଟିଲା ପ୍ଲସ୍ କରିକି ଛାଡି ଦେଇଛନ୍ତି ଖୁସିରେ ଗୋଟେ ଗାର୍ଲଫ୍ରେଣ୍ଡ ଆଣିକି ଦିଅ ତାପରେ ମୁଁ ଜାଣିବି ତମେ ସବୁ କଲ ବୋଲି ନାଇଁ ମୁଁ ଗୋଟେ ନାତୁଣୀଟେ ରଖିଛି ତାକୁ ହିଁ ଦେଇଦେବି ସେ ଜାଣିଥିବେ ୟାଙ୍କର ଯୁବା ବୟସ ତାଙ୍କର ଯୁବା ବୟସ କିଛି ଘଟଣା ଘଟିବନି ଏଇଆ କଲ ମିତି ଅନ୍ୟାୟ କରୁଛ ଚାଲ ଆରେ ତମେ ଯେତେବେଳେ ବିବାହ ହେଇକି ଆଇଥିଲ ତମେ ଗୋଟେ ଚପଲ ଧରିକି ଦୌଡ଼ିକି ପଳେଇଲ ମୁଁ କୁଆଡେ ଯାଇନଥିଲି ମୁଁ ଏଠି ରହିଛି ତମେ ଗୋଟେ ଦୌଡ଼ି ପଳେଇଲେ ମତେ ନେଇଯାଅ ନହେଲେ ଘର ଲୋକ ଛାଡ଼ିବେନି ଏମିତି କଲ ମାନେ ଏମିତି ତର ତର ଥିଲା ଆସିବା ପାଇଁ ଶାଶୁ ଘରକୁ ତାହେଲେ ତମେ ଯୋଉ କାନ୍ଦଣ ଗୁଡା ଶିଖିଥିବ ତ କାନ୍ଦି ପାରୁନଥିବ ସେମିତି ପଳେଇ ଯାଇଥିବ ଆଜି କାନ୍ଦିକି ଶୁଣ କାନ୍ଦିକି ଯାଇଥିଲି ନା କାନ୍ଦିକି ଯାଇଥିଲ ଆଜି ମତେ ଶୁଣ କେମିତି କାନ୍ଦିକି ଯାଇଥିଲ ଦାଣ୍ଡ ଦରଜାରୁ ଘରକୁ ନିଅ ମୋ ମା ମାନେ ମଟର ତଳେ କି ସାପ ଖେଳୁଛି ମୋ ମା ମାନେ ଆଞ୍ଜୁଳି ଦେବାକୁ ସତ ବଳୁଛି ମୋ ମା ମାନେ ହସ୍ତର ଆଞ୍ଜୁଳି ହସ୍ତକୁ ନିଅ ମୋ ମା ମାନେ ଦାଣ୍ଡ ଦରଜାରୁ ଘରକୁ ନିଅ ମୋ ମା ମାନେ ହସ୍ତର ଆଞ୍ଜୁଳି ଯଦି ଧରିବି ମୋ ମା ଦାଣ୍ଡ ଭିକାରୁଣୀ ପ୍ରାୟ ସାଜିବି ମୋ ମା ମାନେ ତମର ମୁଁ ନ ଜାଣି କହୁଥିଲି ଚପଲ ଧରି ଦୌଡ଼ି ପଳେଇଛି ଚାଲ ମାଙ୍କ କଥା ହେଇକି ମତେ ବଡ ମଜା ଆସିଲା ହେଲେ ଏବେ ମତେ ଯିବାକୁ ପଡିବ ମୋ ସାଙ୍ଗ ମାନଙ୍କ ପାଖକୁ ତ ଆପଣ ମାନେ ବିଲକୁଲ ଟେନସନ ନିଅନ୍ତୁନି ସେଇଠି ପହଞ୍ଚନ୍ତୁ ମୁଁ ବି ଯାଇ ପହଞ୍ଚୁଛି ଆରେ ତମେ କଣ ଏମିତି ବନ୍ଧା ହେଇଯାଇଛ ହଉ ଛାଡ଼ ଯଦି ବନ୍ଧା ହେଇଯାଇଛ ତାହେଲେ ଏଠି ଖେଳ ଖେଳିଦେବା ଆଉ କଣ ହତେ କି ନାଇଁ ଆରେ ଟିକେ ଏପଟେ ଯାଇ ଟିମ୍ ଟିକେ ହାଇ କରିଦେଲ ଏପଟେ ଫୁଲ ଟିମ୍ ଟିକେ ହାଇ କରିଦେଲ ନାଇଁ ତମେ ଇଏ କଣ ଏମିତି ହେଲାଣି ଆଚ୍ଛା ତମେ କଣ କରିବ ଏମିତି ବନ୍ଧା ହେଇଛ କିଏ କହିଲା ସେଇ ଅଙ୍କଲ କହିଲେ ଆଚ୍ଛା ସେ ଅଙ୍କଲ ଏତେ କଥା କହିଦେଇ ଯାଇଛନ୍ତି ଯେତେବେଳେ ମୁଁ ବି ଟିକେ ଏନ୍ଜୟ କରେ ତମମାନଙ୍କୁ ନେଇକି ଠିକ୍ ଅଛି ତମ ଦୁଇ ଜଣଙ୍କ ପାଖରେ ଦୁଇଟା ଟିମ୍ ପାଖରେ ମାତ୍ର 2 ମିନିଟ୍ ସମୟ ଅଛି ତମ ହାଣ୍ଡିରେ ଯେତିକିଟା ବଲ୍ ଅଛି ଯେତେ ଜଲ୍ଦି ଯିଏ ସେ ନେଇକି ବାଲ୍ଟିରେ ଫୁଲ୍ କରିଦେବ ସିଏ ହେଇଯିବ ବା ଗୋଟେ ନିଜ ପାଇଁ ତାଳି ହେଇଯାଉ 1, 2, 3, ଗୋ ଗୋଟେ ବୁଲ୍ବୁଲ୍ ପାଗ ଥିଲା ଭାରି ବୁଲ୍ବୁଲ୍ ଅପେକ୍ଷା ହେଇଗଲା ଗୋଟେ ବୁଲ୍ବୁଲ୍ ଅଘି ଅଘି ମିଶିଲା ମନ ସ୍ଲିପ୍ ମାରିଲା ମୋର ଛାତି ଭିତରେ ଖାଲି ହର୍ନ ବାଜିଲା ଆରେ ଡାଲାରେ ବାଜିଲା ଡାଲ
ଥିଲି ରଙ୍ଗ ସାଇଡ଼ରେ ତୋର ହେଲା ବ୍ରେକ୍ ଫେଲ୍ ମୋର ହେଲା ବ୍ରେକ୍ ଫେଲ୍ ପ୍ରେମର ନୂଆ ଟେଷ୍ଟ ଡ୍ରାଇଭର ଠାକୁର କଥା ଶୁଣନ୍ତି ଶୁଣିଛନ୍ତି ମନରୁ ଡାକିଲେ ହେଲେ ଠାକୁର ଶୁଣିବେ ଶେଷ ଇଚ୍ଛା କଣ ହାତ ଗୋଡ ଚାଲିଲା ପର୍ଯ୍ୟନ୍ତ ମାତ୍ର ଦିଅଙ୍କୁ ଡାକି ଡାକି ଦିଅ ଜୀବନଟା ଯାଅ ଘରେ ସବୁ କିଏ କିଏ ଅଛନ୍ତି ନାହାନ୍ତି ନାତି ନାତୁଣୀ ଅଛନ୍ତି ହେଲେ ଫାର୍ଷ୍ଟରୁ କ'ଣ କରୁଥିଲେ ଆଉ ସାର୍ ଆପଣଙ୍କ ନାଁ କ'ଣ କେମିତି କ'ଣ ଏଇଟା କରନ୍ତି ଏଇଟା ଆମର ଗ୍ରାମବାସୀରେ ସବୁ ଠାକୁର ମନ୍ଦିର ମାନଙ୍କରେ ଆମେ ବସି ଯୋଉଠି ବାହାର ଜାଗା ହେଲେ ବି ଯାଉଛୁ ବାହାର ଜାଗାରେ ଯାଉଛୁ ସନ୍ଧ୍ୟା ହେଲେ ମନ୍ଦିର ମାନଙ୍କରେ ଠାକୁର ଆମ ଭାଗବତର ଅଛି ବସିକି ଆମେ କୀର୍ତ୍ତନ କରୁ ସନ୍ଧ୍ୟା ହେଲେ ସବୁ ପିଲାମାନେ ସବୁ ମିଶିକି ଗ୍ରୁପ କରିକି କେତେ ଦୂର ଯାଇ କରୁଛନ୍ତି ହଁ ଆମେ ଯାଉ ସବୁ ଅଲଗା ଅଲଗା ଗାଁ ସବୁ ଯାଉ କେତେ ଜଣ ଗ୍ରୁପ ଅଛି ମେମ୍ବର ଆମର ଗ୍ରୁପ ଅଛନ୍ତି 15 ଜଣ 15 ଜଣ ବାହ ବଢିଆ ନମସ୍କାର ନମସ୍କାର କ'ଣ ଆପଣ ନା ନିତ୍ୟାନନ୍ଦ ବେହେରା ପେସାରେ କ'ଣ କରନ୍ତି ପେସାରେ ଆମର ବେପାର ପତ୍ର ଇଏ କରୁ ଏଇଟାକୁ ପ୍ରାୟ ସମୟ ଯେତେବେଳେ ସନ୍ଧ୍ୟାବେଳେ ଟାଇମ୍ ଫାଙ୍କା ଟାଇମ୍ ସେ ଟାଇମ୍ରେ ଆମେ ଠାକୁରରେ ବସି ଭଜନ କୀର୍ତ୍ତନ କରୁ ଗ୍ରୁପ୍ ହେଇକି ଆମେ କରୁଛନ୍ତି କେତେ ବର୍ଷ ହେଲାଣି 25-30 ବର୍ଷ ହେଇଯିବ ବାପରେ 25-30 ବର୍ଷ ହେଲାଣି କରୁଛନ୍ତି ମାନେ ସବୁ ଫାଷ୍ଟରୁ ମିଶିକି ଅଛନ୍ତି ହଁ କେବେ ଘର ଲୋକ ସପୋର୍ଟ କରନ୍ତି ଏଇଥିରେ ନାଇଁ ଘର ଲୋକ ସପୋର୍ଟ କରନ୍ତିନି ଆହୁରି ଦିଅନ୍ତି ଯାଆନ୍ତୁ
আচ্ছা মতে আজ গোটে বড়িয়া গীতটা শুনন্তু। আখির লুহ রে গঙ্গা ভাসিলা গীত কিন্তু বাজুথিব মো কথা শুভিবনি কিন্তু মু কইও পড়িও কই পারিও এই দেখো আমি কইব কিও কই কিও কই অঙ্কল অঙ্কল জয় জগন্নাথ অঙ্গ্র তুই কিছু কও না অঙ্কল ভালো জয় জগন্নাথ জয় জগন্নাথ ভালো চন্দি ভালো চন্দি অখারু জয় জগন্নাথ কখারু আসু আলু কখারু কখারু ইলো কখারু বা অঙ্কল কখারু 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 ওর হাটাটা খেয়ে গেছে ছিলে অঙ্কল ওই নমস্কার প্লেন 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 উড়া জাহাজ উড়া জাহাজ উড়া জাহাজ উড়া জাহাজ উড়া জাহাজ অঙ্কল উড়া জাহাজ উড়া জাহাজ উড়া জাহাজ উড়া জাহাজ উড়া জাহাজ পখাল পখাল তোরাণী পানি পিবি কেন্দল কীর্তন গেল
କହି ଦଉନାହାନ୍ତି ବି କୀର୍ତ୍ତନ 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 ଢୋଲ ବୁଲ ଗୁଲୁ ଦେଖ ଦେଖ ଢୋଲ ତେଲ ତେଲ ଢୋଲ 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 ଖପରା ଖପରା କଳ୍ପନା ଖର ଗୁଲୁ ଗୁଲୁ କି କଳ୍ପନା ଗୁଲୁ ଗୁଲୁ ନାଇଁ ନାଇଁ ଆଉ ତାହେଲେ ଖପରା କହୁଛି ତମେ କଳ୍ପନା ବାବୁ ବୋଲୁଛ ଖପରା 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 ନିଶୁଆ ନିଶୁଆ ଲିଟୁଆ ଲିଟୁଆ ନୁହଁ ନିଶୁଆ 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 ହଁ ଅଙ୍କଲ କହୁଛନ୍ତି ମତେ ଦେଖି କହିଲୁ ନା କଣ ଚାଲନ୍ତୁ ଆପଣମାନଙ୍କ ସହିତ କଥା ହେଇ ମତେ ବଡ ମଜା ଆସିଲା ହେଲେ ମତେ ଆପଣମାନଙ୍କୁ ଛାଡ଼ିକି ଯିବାକୁ ଜମା ବି ଇଚ୍ଛା ହଉନି ଜଗନ୍ନାଥ କରନ୍ତୁ ଆପଣମାନେ ସବୁବେଳେ ଏମିତି ଠାକୁରଙ୍କ ନାଁ ନେଉଥାନ୍ତୁ ସବୁବେଳେ ଆପଣ ଭଲରେ ଥାଆନ୍ତୁ ହାତ ଗୋଡ଼ ଚାଲିଲା ପର୍ଯ୍ୟନ୍ତ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥାନ୍ତୁ ଜୟ ଜଗନ୍ନାଥ ଏବେ ସମୟ ଅଛି ଆପଣମାନଙ୍କୁ ମତେ ଟାଟା ବାଏ ବାଏ କରିବାକୁ ପଡ଼ିବ ହେଲେ ଆପଣମାନେ ବିଲକୁଲ ଟେନସନ୍ ନେଇଥିଲେ ମୁଁ ପୁଣି ଆସିବି ଗୋଟେ ଫ୍ରେଶ୍ ୱାଲା ଏପିସୋଡ୍କୁ ନେଇ ଯେପର୍ଯ୍ୟନ୍ତ ନିଜେ ହସନ୍ତୁ ଅନ୍ୟକୁ ହସାନ୍ତୁ ସମସ୍ତଙ୍କ ହସର କାରଣ ବନନ୍ତୁ ହସିଲେ ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼ୁନି ରହିଲି ନମସ୍କାର ନମସ୍କାର।